ଦୀପ ଜଳାଇବା ସମୟରେ କରନ୍ତୁନି ଏହି ଭୁଲ, ନଚେତ୍ ହୋଇଯିବେ ଆପଣ ବି କରିବ। ଯଦି ଦୀପ ଜାଳିବା ସମୟରେ କିଛି ଜିନିଷର ଯତ୍ନ ନ ନିଆଯାଏ, ତେବେ ଘରୁ ସୁଖ ଶାନ୍ତି ଦୂରେଇ ଯାଇଥାଏ। ହିନ୍ଦୁ ଧର୍ମରେ ଭଗବାନ ଓ ଦେବୀଙ୍କ ଉପାସନା ପାଇଁ ଦୀପ ପ୍ରଜ୍ୱଳିତ ହୋଇଛି। ବିଶ୍ୱାସ କରାଯାଏ ଯେ ଦୀପ ଜାଳିବା ବିନା ଈଶ୍ୱରଙ୍କ ଉପାସନା ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଭୁଲରେ ମଧ୍ୟ ଭଙ୍ଗା ଦୀପ ଜାଳନ୍ତୁ ନାହିଁ, କାରଣ ଭଙ୍ଗା ଦୀପ ଧାର୍ମିକ କାର୍ଯ୍ୟରେ ଅଶୁଭ ବୋଲି ବିବେଚନା କରାଯାଏ। ପୂଜା କରିବା ସମୟରେ ଏକ ସଫା ଓ ଭଲ ଦୀପ ଜାଳନ୍ତୁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପୂଜା ସମୟରେ ପ୍ରଭୁଙ୍କ ସମ୍ମୁଖରେ ଘିଅ ଦୀପ ଓ ଡାହାଣ ପାର୍ଶ୍ୱରେ ତେଲ ଦୀପ ରଖନ୍ତୁ। ଦୀପ ରଖିବା ପାଇଁ ସଠିକ୍ ଦିଗ ପୂର୍ବ ବୋଲି ବିବେଚନା କରାଯାଏ। ଦୀପକୁ ପଶ୍ଚିମ ଦିଗରେ ରଖିବା ଦ୍ୱାରା ଅପଚୟ ଖର୍ଚ୍ଚ ବଢ଼ିଥାଏ। ସକାଳେ ପୂଜାରେ ଏକାଗ୍ରତା ରହିଥାଏ, ସେଥିପାଇଁ ସକାଳ ପୂଜା କରିବାର ଉପଯୁକ୍ତ ସମୟଟି ହେଉଛି 5ଟାରୁ 10ଟା ପର୍ଯ୍ୟନ୍ତ। ଦୀପ ଜଳାଇବା ପରେ ତୁରନ୍ତ ଲିଭାଇବା ଉଚିତ ନୁହେଁ, ତେଣୁ ଏହାକୁ ପବନରୁ ରକ୍ଷା କରିବା ପରେ ଏହାକୁ ଘୋଡ଼େଇ ରଖନ୍ତୁ। ଗୋଟିଏ ଦୀପରୁ ଅନ୍ୟ ଦୀପ ଜାଳନ୍ତୁ ନାହିଁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୀପ ଜାଳିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବାହିତ ହୋଇଥାଏ। ଏହି ନିୟମ ଗୁଡ଼ିକୁ ମାନି ଚଳନ୍ତୁ, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ।